दशमी आज विजय दशमी दर्शक बंधु आपण मो तरफ हार्दिक हार्दिक दशहरार विजय दशमी उपलक्षे हार्दिक हार्दिक शुभेच्छा और शुभकामना। Sanu.
Habibu, Halamiti Habibu. ସାନୁ ଆଜିର ଏଇ ଜଗନ୍ନାଥ ଧାମ ଦର୍ଶନ ବିଷୟରେ ଆପଣ କିଛି କହିବେ ନା ରୁମ୍ରେ କିଛି ବାଇଟ୍ ଦେବେ? ରୁମ୍ରେ ଗଲେ କହିବେ ତ? ରୁମ୍ରେ ମୁଁ ବି ବହୁତ କିଛି କହିବାକୁ ଚାହୁଁଛି। ଆଉ ଜଗନ୍ନାଥ ଧାମ ଆସନ୍ତୁ, ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ, ଜୀବନରେ ମୋକ୍ଷ ପ୍ରାପ୍ତି ହେଇଯିବ। ନାଇଁ ତ ନା ରସଗୁଲେ ମନ ଲାଗି